ପ୍ରଭୁ ଆଶୀର୍ବାଦ କରନ୍ତୁ ଏ 2026ରେ। ସଦାପ୍ରଭୁ ପରମେଶ୍ୱର କହିଛନ୍ତି ହିତୋପଦେଶ 4 ପର୍ବ 10 ପଦରେ, "ହେ ମୋହର ପୁତ୍ର, ଶୁଣ, ମୋ କଥା ଘେନ, ତହିଁରେ ତୁମର ଆୟୁର ବର୍ଷ ବହୁତ ହେବ।" ଆଜି ପ୍ରଭୁଙ୍କର କଥା ନ ମାନି ଅନେକ ଲୋକମାନେ ଜଗତର ବିପଦରେ ଯାଉଅଛନ୍ତି। କିନ୍ତୁ ସଦାପ୍ରଭୁ କହିଛନ୍ତି, "ଶୁଣ, ମୋର କଥା ଘେନ" ବୋଲି। ଆଜି ଦିନରେ ଆମେମାନେ ସମସ୍ତେ ପ୍ରଭୁଙ୍କର କଥା ମାନବା, ପ୍ରଭୁ ଯୀଶୁଙ୍କର ଇଚ୍ଛାରେ ଚାଲବା। ପ୍ରଭୁ କହିଛନ୍ତି, ନରହତ୍ୟା କର ନାହିଁ, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ଲୋଭ କର ନାହିଁ, ଗର୍ବ କର ନାହିଁ, ଅହଙ୍କାର କର ନାହିଁ। ଆଜି ଦିନରେ ତୁମେମାନେ ଜଗି ରହି ପ୍ରାର୍ଥନା କର, ପରସ୍ପରକୁ ତୁମେ ସାହାଯ୍ୟ କର, ପ୍ରେମ କର ଆଉ ଆନନ୍ଦରେ ରୁହ, ଲୋକ ସାଙ୍ଗରେ ଶାନ୍ତିରେ ରୁହ। ଜଗତର ପରୀକ୍ଷାରେ ପଡ଼ ନାହିଁ, ତୁମେ ଜାଗି ରହି ପ୍ରାର୍ଥନା କର ବୋଲି ସୃଷ୍ଟିକର୍ତ୍ତା ସଦାପ୍ରଭୁ କହିଛନ୍ତି। ଯେଉଁମାନେ ଜାଗି ରହି ପ୍ରାର୍ଥନା କରିବେ, ଜାଗି ରହିକରି ଆଣ୍ଠୁ ପାତିବେ, ପ୍ରଭୁଠାରେ ବିଶ୍ୱାସ କରିବେ, ଆହୁରି 2027 ମଧ୍ୟ ଦେଖିପାରିବେ, ଆହୁରି ବହୁତ ବର୍ଷ ବଞ୍ଚିପାରିବେ। ତେବେ ସମସ୍ତେ ପ୍ରଭୁ ଯୀଶୁଙ୍କର କଥା ମାନନ୍ତୁ, ପ୍ରଭୁ ଶିଖାଇଥିବା ପ୍ରାର୍ଥନାକୁ ହେତୁ କରନ୍ତୁ। ପ୍ରଭୁ ଆମରକୁ ଆମର ପାଇଁ ଜଗତରେ ଜନ୍ମ ହେଲେ ଆମମାନଙ୍କର ପାପକୁ କ୍ଷମା କରିବା ପାଇଁ। ସମସ୍ତେ ହେତୁ କରି ଆଜି ପ୍ରଭୁ ଯୀଶୁଙ୍କର କଥା ମାନନ୍ତୁ, ତେବେ ଆମେ ଆୟୁର ବର୍ଷ ବହୁତ ହେବା। ତେବେ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ